ମୁଗ ଚକୁଳି ଖାଇବାକୁ ଏତେ ଭଲ ଲାଗେ ଆପଣ ତାକୁ ସକାଳେ ବି ଖାଇପାରିବେ କିମ୍ବା ରାତିରେ ଡିନରରେ ମଧ୍ୟ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ମୁଁ 2 କପ୍ ମୁଗ ତାକୁ ଭିଜେଇ ଭଲସେ ଧୋଇ ଦେଇଥିଲି ଆଉ ତାକୁ ଭିଜେଇକି ଏମିତି ରଖିଦେଇଥିଲି ପୁରା ଗୋଟେ ଦିନ, ମାନେ ସକାଳୁ ସନ୍ଧ୍ୟା ଯାଏଁ। ପୂର୍ବ ଦିନ ରାତିରେ ଭିଜେଇକି ଧୋଇକି ରଖିଦେଇଥିଲି। ପୁରା ଗୋଟେ ଦିନ ପରେ ତାର ମାନେ ଏମିତି ପୁରା ଗଜା ବାହାରି ଯାଇଛି। ଆଉ ଯେତିକି ଗଜା ବାହାରିଛି ଯଦି ଆପଣ ଆହୁରି ଯେତେ ଅଧିକ ଦିନ ରଖିବେ ସେତେ ବି ରହିବ। ମୁଁ ତାକୁ ଏମିତି ପାଣିରେ ବି ରଖିନଥିଲି, ଏମିତି ଜଷ୍ଟ ଉପରେ ଏଇ କଭରଟା ଦେଇକି ପୁରା ହାଲକା ରଖିଥିଲି। ଜଷ୍ଟ ଏଇ କଭରଟା ଖାଲି ଏମିତି ଯେଉଁ ପାଣିରେ ଭିଜେଇକି ରଖନ୍ତି ସେଥିରେ ଗଜା ବାହାରେ ସେମିତି ବି କରିନି। ଯେହେତୁ ଏବେ ଟିକେ ଥଣ୍ଡା ପଡ଼ିଲାଣି ତ ଆପଣ ଏମିତି ବି ରଖିଥିବେ ତାର ଗଜା ବାହାରିଯିବ। ଯଦି ଗଜା ବି କରିପାରୁନାହାନ୍ତି ଖାଲି ଭିଜେଇକି ମଧ୍ୟ କରିପାରିବେ। ଆଉ ଏତିକି ସାରା ମୁଁ ନେଇଛି ସେଥିରେ ପକାଇବା ପାଇଁ। ଯଦି ଆପଣ ପ୍ଲେନ୍ କରୁଛନ୍ତି ତାହେଲେ ମଧ୍ୟ ଚଳିବ। ଆଉ ଏଇଟା ହେଉଛି ଘର ପନିର, ମାନେ ଛେନାଟା ଆକ୍ଚୁଆଲି ରାତିରେ ଛିଡ଼ିଗଲା, କ୍ଷୀର ଛିଡ଼ିଗଲା ତ ଅଳ୍ପ ଟିକେ ଛେନା ହେଇଗଲା। ଏବେ ମୁଁ କ'ଣ କରିଛି ନା ଗଜାମୁଗ 2 କପ୍ ମୁଁ ତାକୁ ଗ୍ରାଇଣ୍ଡରରେ ପକାଇ ଦେଇକି ତାକୁ ଚଲେଇବି। ମନେ ରଖନ୍ତୁ ଯେତେବେଳେ ନା ଫାଷ୍ଟ ଆପଣ ମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ତାକୁ ଜଷ୍ଟ ଆପଣ 2 ସ୍ପୁନ୍ ଭଳିଆ ପାଣି ଦେବେ, ଜଷ୍ଟ ଖାଲି ଫେଣ୍ଟି ହେବା ପାଇଁ। ଆପଣ ଜମାରୁ ବି ଅଧିକ ଦେବେନି। ଆଉ ଏଥିରେ ମୁଁ ନେଇଛି 4-5ଟା ରସୁଣ ଆଉ 1 ଇଞ୍ଚର ଅଦାକୁ କାଟିକି ଛୋଟ ଛୋଟ କରିଦେଇଛି। ଯଦି ଚାହୁଁଛନ୍ତି ଏଇଠି ଆପଣ ମଧ୍ୟ କଞ୍ଚା ଲଙ୍କା ପକାଇ ପାରିବେ। ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ କିଛି ଭଜା ଲଙ୍କା ଜିରା ଗୁଣ୍ଡ ପକାଇବେ। ଯଦି କଞ୍ଚା ଜିରା ପକାଉଛନ୍ତି ସେଇଟା ବି ଚଳିବ, ନାଇଁ ଭଜା ଲଙ୍କା ଜିରା ଗୁଣ୍ଡ ପକାଉଛନ୍ତି ସେଇଟା ବି ଚଳିବ, କିନ୍ତୁ କଞ୍ଚା ଅପେକ୍ଷା ଭଜାଟା ପକାଇଲେ ତା'ର ଟେଷ୍ଟ ଟିକେ ଆଉ ଟିକେ ଅଧିକ ଆସେ। ଦେଖନ୍ତୁ ତାକୁ ଫାଇନ୍ ପେଷ୍ଟ କରିଦେବେ, ଏଇଭଳି ଆପଣଙ୍କର ହେବ। ଯଦି ଦରକାର ପଡ଼ୁଛି ଆପଣ ସେଥିରେ ପାଣି ଦେଇପାରିବେ। ଏବେ କ'ଣ କରିଛି ନା ମୁଁ ବାଇଣ୍ଡିଙ୍ଗ ପାଇଁ 2 ଟେବୁଲ୍ ସ୍ପୁନ୍ ବେସନ ନେଇଛି। ଆଉ ଆଉ ଆପଣ ଯଦି କ୍ରିସ୍ପିନେସ୍ ଅଧିକ ଚାହୁଁଛନ୍ତି ତାହେଲେ ଅଧିକ ଚାଉଳ ଗୁଣ୍ଡ ଦେବେ। ମୁଁ 2 ଚାମଚ ନେଇଛି, ମାନେ 2 କପ୍ ପାଇଁ 2 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଚାଉଳର ଗୁଣ୍ଡ। ଦେଖନ୍ତୁ ଏମିତିଆ ପୁରା କାଠ ଭଳିଆ ପୁରା ହେବ, ମାନେ ପୁରା ଷ୍ଟିକି ଭଳିଆ ହେବ। ତ ଆପଣ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ, କାରଣ ୟାର ବ୍ୟାଟରଟା ଆପଣଙ୍କର ପାଣି ରହିବନି କି ବେଶୀ ବହଳିଆ ହେବନି। ତ ସେଇଥିପାଇଁ ଆପଣ ଟିକେ ଦେଖିକି ଅଳ୍ପ ଅଳ୍ପ କରିକି ପାଣି ଦେବେ। ଫିର୍ ବି ମୋତେ 2 କପ୍ ପାଇଁ ମାନେ 1 କପ୍ରୁ ଆଉ ଟିକେ ଅଧିକ ଲାଗିଛି, ମାନେ 1.5 କପ୍ ପାଖାପାଖି ମୋତେ ପାଣି ଲାଗିଛି। ତ ଦେଖନ୍ତୁ ଏଇଭଳିଆ କନସିଷ୍ଟେନ୍ସି ରହିବ। ଆଉ ଟିକେ ସମୟ ତାକୁ ରଖିଦେଲେ ସେ ଆଉ ଟିକେ ବି ହେଇଯିବ, କାରଣ ଯେହେତୁ ଆମେ ଚାଉଳ ଗୁଣ୍ଡ ଦେଇଛେ ଆଉ ବେସନ ଦେଇଛେ ତ ସେଟା ବି କିଛି ପାଣି ଆପଣଙ୍କୁ ଟାଣିବ। ତ ସେଇ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ ଲାଷ୍ଟକୁ ରଖିଲା ପରେ ବି ମୋତେ ଲାଗିଲା ନା ଟିକେ ବେଶୀ ବହଳିଆ ହେଇଯାଇଛି। ତ ସେଥିପାଇଁ ଗ୍ରାଇଣ୍ଡରର ଜାରରେ ଯେତିକି ଲାଗିଥିଲା ମାନେ ସେଇ ତା'ର ବ୍ୟାଟରଟା ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଛି, 3ରୁ 4 ଚାମଚ ଭଳିଆ ପାଣି ଦେଇକି ତାକୁ ପକାଇ ଦେଇଛି। ତ ପାଣି ଆପଣଙ୍କୁ ଟିକେ ଦେଖି ଦେଖି ପକାଇବେ, ଅଳ୍ପ ଅଳ୍ପ କରିକି ପକାଇବେ। ଏଇଭଳିଆ କନସିଷ୍ଟେନ୍ସି ହେବ। ଯଦି ଆପଣ ଚାହୁଁଛନ୍ତି ନର୍ମାଲ୍ ତାୱାରେ ହେବ, ମୁଁ ନେଇଛି ଯେଉଁ ଲୁହାର ତାୱା। ଫାଷ୍ଟ ଆପଣ ଟିକେ ତେଲ ଦେଇଦେବେ, ତାପରେ ମାନେ ଗରମ ହେଲା ପରେ ତାପରେ ପାଣି ଟିକେ ଏମିତି ଛିଟକା ମାରିଦେବେ ଆଉ ସେଥିରେ ଟିକେ ଟିସ୍ୟୁ ପେପରରେ ପୋଛିଦେବେ। ଆଉ ବର୍ତ୍ତମାନ ଆପଣ ବ୍ୟାଟର ନେଇକି ପକାଇବେ। ଦେଖନ୍ତୁ କନସିଷ୍ଟେନ୍ସି ବ୍ୟାଟରର ଏଇଭଳିଆ ରହିବ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଆଉ ତାକୁ ଏମିତି ସେଣ୍ଟରରୁ ତାକୁ ବୁଲେଇ ବୁଲେଇ ନେବେ ଚାରିପଟକୁ, ମାନେ ପୁରା ମଝିରୁ ଆପଣ ଏମିତି ସ୍ପ୍ରେଡ୍ କରି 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 ଚାଲିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆପଣ ଯେତିକି ବ୍ୟାଟର ନେଉଛନ୍ତି ସେଇ ହିସାବରେ ଆପଣଙ୍କର ଚକୁଳିଟା ବଡ଼ ସାନ ହେବ। ଯଦି ମୁଁ ଆକ୍ଚୁଆଲି ଚକୁଳି ଚାହୁଁଛି ବୋଲି ଆପଣଙ୍କୁ 2 ଚାମଚ ପକାଇଛି, ମାନେ 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ପକାଇଛି। ଯଦି ଆପଣ ପୁରା ଦୋସା ଚାହୁଁଛନ୍ତି କ୍ରିସ୍ପି ଦୋସା ତାହେଲେ ଆପଣଙ୍କୁ ଆଉ ଟିକେ ଅଧିକ, ମାନେ 3 ଟେବୁଲ୍ ସ୍ପୁନ୍ ଭଳିଆ ଚାଉଳର ଚୁନା ନେବାକୁ ପଡ଼ିବ। ଆଉ ଗ୍ୟାସ୍ର ଫ୍ଲେମ୍ ଆପଣଙ୍କର ମିଡ଼ିୟମ୍ ହିଁ ରଖିବେ। ଆଉ ଏଥିରେ କିଛି ମୁଁ ନେଇଛି କଟା ପିଆଜ ଆଉ ଯେଉଁ ପନିର, ଘର ପନିର ଯେଉଁ ଛେନାଟା ଛିଡ଼ି ଯାଇଥିଲା କ୍ଷୀରଟା, ତ ସେଇ ଛେନା ଟିକେ ପକାଇ ଦେଇଛି। ଗ୍ରେଟ୍ କରିକି ଗାଜର ଆଉ ଗ୍ରେଟ୍ କରିକି ବିଟ୍ରୁଟ୍, ଏତିକି ମୁଁ ପକାଇଛି। ଆ ଛଡ଼ା ଆପଣ ଯଦି କ୍ୟାପ୍ସିକମ୍ ଚାହୁଁଛନ୍ତି ମଧ୍ୟ ପକାଇ ପାରିବେ। ଆଉ ଏବେ ଦେଖନ୍ତୁ ସେ ଆରାମସେ ବି ଉଠି ଉଠିଯିବ, କିଛି ଅସୁବିଧା ହେବନି, ପୁରା ପରଫେକ୍ଟ ହେବ। ଆପଣ ଯଦି ନନ୍ଷ୍ଟିକ୍ରେ କରୁଛନ୍ତି ମଧ୍ୟ ସେଇଟା ବି ମଧ୍ୟ ଏମିତି ପରଫେକ୍ଟ ବନିବ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ କରିକି ସେଥିରେ ଆଉ ଟିକେ ମସଲା ଦେଇକି। ଦେଖନ୍ତୁ ଏମିତି ଯେତେ ଥର ଆପଣ କରିବେ ସେତେ ଥର ପାଣି ଟିକେ ତେଲ ଟିକେ ତାପରେ ପାଣି ଟିକେ ପକାଇବେ। ତାପରେ ଆପଣ ଟିସ୍ୟୁରେ ଟିକେ ପୋଛିଦେବେ କିମ୍ବା କପଡ଼ାରେ ଯାହା ବି ଅଛି ଆପଣଙ୍କ ପାଖରେ ପୋଛିବେ। ଆଉ ଏମିତି ବ୍ୟାଟର ପକାଇକି ସେଣ୍ଟରରୁ ତାକୁ ଏମିତି ସ୍ପ୍ରେଡ୍ କରି କରି ଚାଲିବେ। ଯେତେ ପତଲା କରିବେ ଆପଣଙ୍କର ପିଠା ସେ ଅନୁସାରେ ପତଲା ହେବ। এইଭଳି ଭାବରେ ହେବ। ଦେହ ପାଇଁ ତ ଆପଣଙ୍କର ବହୁତ ହି ହିତକର, ଆଉ ଖାଇବାର ଟେଷ୍ଟ ମଧ୍ୟ ଏକଦମ ଜବରଦସ୍ତ ଲାଗେ। ଆପଣ ଚାହିଁଲେ ଏଠି ବଟର ପକାଇ ପାରିବେ, ମୁଁ ଏଠି ଘିଅ ଦେଇଛି। ଆଉ ଏମିତି
छेना टिके पकईदेवे तापर काटी जदि आप माने अलग दिन में करुँच पियाज रसुण खाऊना ताहले आपण ये रसुण स्किप करेंगे आ पियाज स्किप करेंगे आउ बाकी जहाँ पकेबार इच्छी आप पकईदेवे मुझे टिके चीज नहीं ताकू टिके पकईदेवे तार टेस्ट आउ टिके भल लगे छुआ मैंने खाइबा को भल पाइबे एमती ताकू पूरा मसला भलिया करदेवे पूरा मसला दिया चकुली पूरा एकदम बढ़िया लगे आउ जदि आलू भी चाहूँगी स्टफिंग दवापाई आप दे पारे आलू स्टफिंग देकी जेमती मु बनई सेमती ताकू टिके एमती चारिआडे पकईकी इवेनली स्प्रेड करदेवे आउ चारि साइड्रु टिके एमती काढ़ी काढ़ी देवे देखो सी आराम से भी उठी उठी जीव किसी असुविधा नहीं बेसी लगे गैस फ्लेम को जमा हाई करेंगे मीडियम ही रखिए बस आमर एमती हो गला आउ गोटे मु बनई आपन को देखौछि साउथ स्टाइल जमती डोसा सेमती मु गोटे बनाऊँगी माने एमती सेम प्रोसीजर रे करेंगे से माने जमती जहाँ आप स्टफिंग दबा कथा देवे से आपण डिपेंड करे आउ तापरे जेतेबेले ओल्टेबे ना से मानकर गोटे अलग प्रोसीजर थाए जे एमती ताकू माने एठी जदि बटर दौरान तेल दौरान घी दौरान जहाँ भी दबा कथा देवे एमती ताकू खड़िकार टिके प्रेस करी चलिए आउ चारि साइड्रु एमती काढ़ी काढ़ी देवे देखंतु एभली भाबरे तापरे ताकू एमती फोल्ड करदेवे दुई साइड्रु जेमती मु आगु फोल्ड करची आउ ताकू मझिरु ना से माने एमती कट कर दियंती मझिरु कट करके जेते बड़ हिसाब रे दुई साइज मोर दुईटा पीस हैला कार दुईटा होची कार तीनटा होची घरे बनांतु आ समस्तंकु खुआंतु कमेंट्स रे जणांतु।